ଆଜି ଆମ ଗାଁରେ ବୋଜିବାତ ଖାଇବାକୁ ଆସିଲୁ। ଫାଷ୍ଟ ରୋଷେଇ କରି ସାରିଲୁ। ରୋଷେଇ କରି ସାରିଲା ପରେ ଆମ ଗାଁରେ ସବୁ ବର୍ଷ କବାଡି ଖେଳ ହୁଏ। ତ ଆମେ କବାଡି ଖେଳ ଖେଳୁଛୁ। ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ ଭାଇମାନେ। ଭାଇମାନେ କବାଡି ଖେଳ ଖେଳି ସାରିଲୁ। ଏଇ ଦେଖନ୍ତୁ ଭାଇମାନେ କେମିତି ମୁଁ କାଦୁଅ ହେଇଛି। ଏବେ ଆମେ ଗୋଦାଇବାକୁ ଯିବୁ। ଗୋଦାଇ ସାରି ଭାତ ଖାଉଛୁ ଆମେ। ଏଇ ଦେଖନ୍ତୁ ଭାଇମାନେ ଏତେ ଲୋକ ଭାତ ଖାଉଛନ୍ତି। ସ୍ୱାଦିଷ୍ଟ ଭାତ ଥିଲା ଯେ କହି ହବନି। ଭାଇମାନେ ଭିଡିଓ କେମିତି ଲାଗିଲା ଲାଇକ୍ ସବସ୍କ୍ରାଇବ କମେଣ୍ଟ ସେୟାର କରିକି ଯିବେ। ହଁ ଭାଇମାନେ ଭିଡିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ରହିଲି ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡିଓରେ ଦେଖା ହେବା।